ଭେଜ ମୋମୋ ହଉ କି ନନ୍ ଭେଜ୍ ମୋମୋ, ଖାଇବାକୁ କାହାକୁ ଭଲ ଲାଗେନି କହିଲେ? ପିଲାମାନେ ତ ମାର୍କେଟ ଗଲାମାନେ ବୋଧେ ଡିମାଣ୍ଡ କରନ୍ତି ନାହିଁ, ମୋ ପୁଅ ତ ଡିମାଣ୍ଡ କରେ। ମାର୍କେଟଠୁ ବେଶୀ ପ୍ରିଫର ମୁଁ ଘରେ ତିଆରି କରିକି ଦେବାକୁ ପସନ୍ଦ କରେ। ଆଉ ତାର ଆଉ ତା ବାପାଙ୍କର ଫିଡ଼ବ୍ୟାକ୍ ଏଇଟା ଆସେ ଯେ ପୁରା ମାର୍କେଟଠୁ ବି ସ୍ୱାଦରେ ବେଶୀ ବଢ଼ିଛି। କିଛି ଟିପ୍ସରେ ତିଆରି କଲେ ଆପଣଙ୍କ ମୋମୋସ୍ ବି ପୁରା ମାର୍କେଟ ପରିକା ହେବ। ଆଜି ମୁଁ ସବୁ ଟିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମେ ଷ୍ଟେପ୍ ୱାଇଜ୍ ଯିବା। ଫାଳେ ବନ୍ଧାକୋବି, ଗୋଟେ ଗାଜର, 5ରୁ 6ଟା ଏମିତି ବିନ୍ସ ନେଇଛି, ଗୋଟେ ପିଆଜ ଆଉ ଫାଳେ କ୍ୟାପ୍ସିକମ୍ ନେଇଛି। ୟାକୁ ଆମେ କ'ଣ କରିବା, ରଫ୍ଲି କାଟି ନେବା, କିନ୍ତୁ ପିଆଜ ଆଉ କ୍ୟାପ୍ସିକମ୍କୁ ଛାଡ଼ିକି। ବିନ୍ସକୁ ବି ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ସେପ୍ରେ କାଟି ନେଇଛି। ଗାଜରକୁ ବି ଏମିତି କ୍ୟୁବ୍ ସେପ୍ରେ କାଟି ନେଇଛି। ସିମଲା ମିର୍ଚ ଫାଳେ ନେଇଛି ଆଉ ପିଆଜର ପିଆଜକୁ ଯେଉଁ ଫାଳ କରି ଚୋପା ଛଡ଼େଇ ଦେଇଛି। ଆପଣମାନେ ଚାହିଁଲେ ଗାଜର, ବନ୍ଧାକୋବି ଆଉ ଯେଉଁ ବିନ୍ସକୁ ଏମିତି ଚୁନ୍ ଚୁନ୍ କାଟିକି ଗାଜର ଆଉ ବନ୍ଧାକୋବିକୁ ଗ୍ରେଟ୍ ବି କରିପାରିବେ। ମୁଁ ଏମିତି ମୋଟା ମୋଟା କାଟିକି ଚପର୍ ସାହାଯ୍ୟରେ ୟାକୁ କ'ଣ କରିବି, ଏମିତି ପୁରା ଫାଇନ୍ଲି ଚପ୍ କରିଦେବି। ଗ୍ରାଇଣ୍ଡର୍ରେ ବି ଆପଣମାନେ ପାଣି ଦେବେନି, ଶୁଖିଲା ଯେଉଁ ଯା ତା ଦେହରେ ବି ଆପଣମାନେ ତାକୁ ଅଳ୍ପ ଅଳ୍ପ ନେଇକି ଏମିତି ବ୍ଲେଣ୍ଡ କରିପାରିବେ। ତ ସବୁ ପରିବାକୁ ଏମିତି ଚପ୍ କରିସାରିଲା ପରେ ଧ୍ୟାନ ରଖିବେ, ମୁଁ ଏଠି ପିଆଜ ଆଉ ସିମଲା ମିର୍ଚକୁ ଚପ୍ କରିନି, ଖାଲି ଗାଜର, ବିନ୍ସ ଆଉ ଫୁଲକୋବିକୁ, ସରି ବନ୍ଧାକୋବିକୁ କରିଛି। ଏବେ ଏଥିରେ ପିଆଜକୁ ପୁରା ଚୁନ୍ ଚୁନ୍ କାଟିକି ତାକୁ ବି ଆମେ ମିଶାଇ ଦେବା। ମିଶାଇ ସାରିଲା ପରେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେବା। ଧ୍ୟାନ ରଖିବେ ଟିକେ, ମାନେ ଲୁଣ ଯଦି ଏଠି 1 ଚାମଚ ଦରକାର ହେଉଛି, ଆପଣମାନେ 1.5 ଚାମଚ ଲୁଣ ଦିଅନ୍ତୁ। କାହିଁକି ଆପଣମାନଙ୍କୁ ମୁଁ ଆଗକୁ କହିବି, ଲୁଣିଆ ଜମାରୁ ହେବନି। ଲୁଣ ପକାଇ ସାରିଲା ପରେ ଏବେ ଆମକୁ ୟାକୁ ଭଲ ଭାବରେ 2ରୁ 3 ମିନିଟ୍ ପାଇଁ ଏମିତି ଚକଟିବାର ଅଛି। ଚକଟିଲେ କ'ଣ ହେବ, ଲୁଣ ସଂସ୍ପର୍ଶରେ ବନ୍ଧାକୋବି, ପିଆଜ, ବାକି ପରିବା ଆସିକି ପାଣି ଛାଡ଼ିବ। ସେଇଥିପାଇଁ ଆପଣମାନେ ୟାକୁ ଭଲ ଭାବରେ ଚକଟିବେ, ମାନେ ଭଲ ଭାବରେ ଗୋଳେଇ ଦେବା। ଚକଟିଲେ ବି ସଫ୍ଟ ବି ହେଇଯିବ। ଭଲ ଭାବରେ ଗୋଳେଇ ସାରିଲା ପରେ 10 ମିନିଟ୍ ପାଇଁ ମୁଁ ୟାକୁ ରେଷ୍ଟ କରିବାକୁ ରଖିଦେଉଛି। ତା ଭିତରେ ଚାଲନ୍ତୁ ଆମେ ମୋମୋ ପାଇଁ ଅଟା ଦଳି ନେବା। ଆମେ ସମସ୍ତେ ଜାଣିଛନ୍ତି ମୋମୋ ମଇଦାରେ ହୁଏ। ମୁଁ ଏଠି 2 କପ୍ ମଇଦା ନେଇଛି। କୌଣସି ତେଲ ଦେବାନି, ଲୁଣ ପକାଇବାନି, କିଛି କରିବାନି। ଏଥିରେ ଖାଲି ହାଲକା ହାଲକା ପାଣି ଦେଇକି ୟାକୁ ଗୋଟେ ଟାଇଟ୍ ଅଟା ଦଳିବା। ଯେମିତି ଆମେ ମାନେ ରୁଟି ପାଇଁ ଅଟା ନର୍ମାଲ୍ ଦଳନ୍ତି, ସେମିତି ଦଳିବା। କିନ୍ତୁ ରୁଟି ଅଟା ଆମେ ଟିକେ ସଫ୍ଟ କରିକି ଦଳନ୍ତି, ଟିକେ ନରମ ହୁଏ। କିନ୍ତୁ ମୋମୋ ଅଟା ଯେଉଁଟା ଆମର, ସେଇଟା ବହୁତ ଟାଣ ଦଳା ହୁଏ। କାହିଁକିନା ଯେତେବେଳେ ଆମେ ଦଳି ସାରିକି 10ରୁ 15 ମିନିଟ୍ ପାଇଁ ଆମେ ଯେତେବେଳେ ୟାକୁ ରେଷ୍ଟ ପାଇଁ ରଖିବା, ଅଟୋମେଟିକ୍ ମଇଦା ନରମ ହେଇଯିବ। ସେଥିପାଇଁ ବହୁତ ଟାଣ ଦଳିବାର ଅଛି। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଦଳିଲା ବେଳକୁ, ଆପଣମାନେ ଜାଣିପାରୁଥିବେ ମୁଁ କେତେ ଟାଣ ୟାକୁ ଦଳିଛି। ଅଟା ଦଳା ତ ହେଇଗଲା, ଏବେ ୟାକୁ ଢାଙ୍କୁଣୀ ଲଗାଇକି ସାଇଡ଼୍ କରିକି ରଖିଦେବା। ଷ୍ଟଫିଙ୍ଗକୁ ବି ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ଏବେ ୟାକୁ ଆମକୁ କ'ଣ କରିବାର ଅଛି, ଗୋଟେ ଏମିତି ଆଉ ଗୋଟେ ବାସନ ନେଇକି ସେଥିରେ ଗୋଟେ ଏମିତି ସୂତା କପଡ଼ା ପକାଇବା। ଯେମିତି ଆମେ ଛେନା ଛାଣନ୍ତି ପାଣିରୁ, ସେମିତି ପରିବାକୁ ଛାଣି ନେବା। ଏ ପରିବାରେ ବହୁତ ପାଣି ଅଛି। ଆପଣମାନଙ୍କୁ ଲାଗୁଥିବ ପରିବା କ'ଣ ଭଜା ହେବନି କି, ନା, ମୋମୋସ୍ର ଯେଉଁ ମାର୍କେଟରେ ଯେଉଁ ମୋମୋସ୍ ମାନେ ଆମର ମିଳେ, ସେ ପରିବାକୁ ବିଲକୁଲ ବି ଭଜା ଯାଏନି। ତାକୁ ଏମିତି ହିଁ ଷ୍ଟଫିଙ୍ଗକୁ ବାହାର କରାଯାଏ, ମାନେ ଯେମିତି କେମିତି ଚିପୁଡ଼ିକି। ଏବେ ଚିପୁଡ଼ି ହେଲା ବେଳକୁ ଆପଣମାନେ ଦେଖିପାରୁଥିବେ କେତେ ପାଣି ବାହାରୁଛି। ଏକ ପୁରା ନିଷ୍ଠୁର ଭଳିଆ ଭଲ ଭାବରେ ପୁରା ଏମିତି ଚିପୁଡ଼ି ଦିଅନ୍ତୁ।
ଏ ପାଣିକୁ ଫିଙ୍ଗିବେନି। ଏଥିରେ ଆପଣମାନେ ସୁପ୍ ବନେଇ ପାରିବେ, ଡାଲିରେ ଦେଇପାରିବେ, କିମ୍ବା ତରକାରୀରେ ବି ପକେଇ ପାରିବେ। କିଛି ନହେଲେ ଏଥିରେ ଆପଣ ଅଟା ଦଳିକି ପରଟା କି ରୁଟି ବି କରିପାରିବେ। ଧ୍ୟାନ ରଖିବେ ଲୁଣ ଏକ୍ସଟ୍ରା ପକେଇବେନି, ନହେଲେ ଲୁଣିଆ ହେଇଯିବ, କାହିଁକିନା ପରିବାରେ ଲୁଣ ଥିଲା। ଏବେ ଏଥିରେ ଯେଉଁ ସିମଲା ମିର୍ଚ ଆମେ ଫାଳେ ରଖିଥିଲେ ତାକୁ ଚୁନ୍ ଚୁନ୍ କରି କାଟି ପକେଇଦେବା। ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ, ନାହିଁ ଯଦି ଆପଣ କଞ୍ଚାଲଙ୍କା ବି ପକେଇ ପାରିବେ। ହାଫ୍ ଟି ସ୍ପୁନ୍ ଓରିଗାନୋ, ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ମିକ୍ସ ହର୍ବ ଦେଉଛି, ଆଜିକାଲି ତ ଘରେ ରହୁଛି। ଆଉ ଯଦି ଆପଣମାନଙ୍କ ପାଖରେ ଓରିଗାନୋ ଆଉ ମିକ୍ସ ହର୍ବ ନାହିଁ, ଆପଣମାନେ ସ୍କିପ୍ ବି କରିପାରିବେ। ଖାଲି ଏମିତି ଅଧ ଇଞ୍ଚ ଅଦା, 4-5 କଲା ରସୁଣ, ତାକୁ ଗ୍ରେଟ୍ କରିକି ପକେଇ ଦିଅନ୍ତୁ। ଏବେ ସବୁ ସାମଗ୍ରୀକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଚ୍ଛା, ଏଇଠି ଗୋଟେ ଜିନିଷ ମୁଁ କହିବି, ମିକ୍ସ କରିଦେଲେ କ'ଣ ହେବ, ମାନେ ଫ୍ଲେଭର ତ ବଢ଼ିଆ ଆସିବ, କିନ୍ତୁ ତା ଉପରେ ଟେଷ୍ଟ କରିବାର ଅଛି ଲୁଣ ଅଲଣା ଜାଣିବା ପାଇଁ। ଯଦି ଆପଣମାନଙ୍କୁ ଅଲଣା ଲାଗେ, ଏଇଠି ଟିକିଏ ଲୁଣ ଆପଣମାନେ ପକେଇ ପାରିବେ। ଷ୍ଟଫିଙ୍ଗ ରେଡି ହେଇଗଲା, ଏବେ ଆମେ ମୋମୋସ୍ ବନେଇବା। ଅଟାକୁ ବି 10-15 ମିନିଟ୍ ରେଷ୍ଟକୁ ହେଇଗଲାଣି। ଏବେ ଆପଣମାନେ ଦେଖିପାରୁଥିବେ ଅଟା ତ ଦଳିଲା ପରେ ଏହାକୁ ମୁଁ ଅଟା କହୁଛି, କିନ୍ତୁ ଆମେ ମଇଦାରେ କରିଛନ୍ତି, ଆଉ ମଇଦା କେତେ ସଫ୍ଟ ହେଇଗଲାଣି। ଯେତେବେଳେ ଆମେ ହାତରେ ଏମିତି ଦାବୁଛନ୍ତି, ସେ କେମିତି ରିଟର୍ଣ୍ଣ ବ୍ୟାକ୍ ଆସୁଛି, ଏମିତି ହିଁ ଆସିବା କଥା, ଯାହାଦ୍ୱାରା ଆପଣଙ୍କ ଜାଣିବେ ଯେ ଆପଣଙ୍କ ମୋମୋସ୍ର ଯେଉଁ ଆମେ ମଇଦା ଦଳିଛନ୍ତି, ଯେଉଁ ଅଟା ଦଳିଛନ୍ତି, ସେଇଟା ପରଫେକ୍ଟ ହେଇଛି। ଛୋଟ ଛୋଟ ପୁରୀ ସେପ୍ର ଗୁଳା ଆଗେ ଆମେ ଛିଣ୍ଡେଇ ଦେବା, ଏଇଟା ବି ଗୋଟେ ମେଜର୍ ଷ୍ଟେପ୍। ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ପୁରା ଷ୍ଟେପ୍ ୱାଇଜ୍ ଦେଖାଉଛି, ଯେମିତିକି ଆପଣମାନେଙ୍କର ମୋମୋସ୍ ପୁରା ପରଫେକ୍ଟ ହେବ। ଛିଣ୍ଡେଇ ସାରିଲା ପରେ ତାକୁ ଆମେ ଯେମିତି ରୁଟି କରିବା ପୂର୍ବରୁ ଗୁଳାକୁ ଭଲ ଭାବରେ ଗୋଲ କରନ୍ତି, ସେମିତି କରିଦେବା। ଗୋଟେ ଛୋଟ ଚାମଚ ତେଲ ଦେଇକି ଆମକୁ ତାକୁ ତେଲ ସାଙ୍ଗରେ ଏମିତି କୋଟ୍ କରିନେବାର ଅଛି। କାହିଁକି କୋଟ୍ କରିବା ଆଗକୁ କହିବି। କୋଟ୍ କରିସାରିଲା ପରେ ଗୋଟେ ବଡ଼ ଚାମଚ ପାଖାପାଖି ମଇଦା ଏମିତି ଆମେ ଛିଞ୍ଚି ଦେବା। ଆଉ ଏବେ ଆମକୁ ସେକେଣ୍ଡ ଷ୍ଟେପ୍ରେ ଏହାକୁ ମଇଦା ସାଙ୍ଗରେ କୋଟ୍ କରିବାର ଅଛି। ୟାଦ୍ୱାରା କ'ଣ ହେବ, ଆମେ ଯେତେବେଳେ ବେଲିବା ଆମକୁ ଏକ୍ସଟ୍ରା ମଇଦା ଦରକାର ପଡ଼ିବନି, ଆଉ ପରସ୍ପର ସାଙ୍ଗରେ ଏ ଗୁଳାଗୁଡ଼ିକ ଲାଖିବନି। ଯଦି ଆମେ ବେଶୀ ମଇଦା ଦେଇକି ବେଲିକି ଆମେ ମୋମୋସ୍ ବନାଉଛନ୍ତି, ସେ ମୋମୋସ୍ ଆମର ବହୁତ ଟାଣ ଲାଗିବ, ସେଇଥିପାଇଁ ଶୁଖିଲା ମଇଦା ବେଶୀ ଦେବାନି। ତେଲର କୋଟ୍ ପରେ ମଇଦାର କୋଟ୍ ନିଶ୍ଚିତ କରିବେ। ଏବେ ଗୋଟେ ବାସନକୁ ଆମେ କାଢ଼ିକି ଆମେ କ'ଣ କରିବା, ଛୋଟ ଛୋଟ ପୁରୀ ସାଇଜ୍ର ବେଲି ନେବା। ଆପଣମାନେ ଧ୍ୟାନ ରଖୁଥିବେ ମୁଁ ଶୁଖିଲା ଅଟା କି ମଇଦା ବିଲକୁଲ ଦେଉନି, କାହିଁକିନା ଦରକାର ହିଁ ପଡ଼ିବନି ଯଦି ଆପଣମାନେ ଏମିତି ପ୍ରୋସେସ୍ରେ କରିବେ। ତ ଏବେ ମୁଁ ଫାର୍ଷ୍ଟ ଡିଜାଇନ୍ଟି ମୋର ବତାଉଛି, ଦେଖନ୍ତୁ। ଆଗେ ଗୋଟେ ଡିଜାଇନ୍ରେ କିଛି ବନେଇକି ଆମେ ତାକୁ ସିଝିବା ପାଇଁ ରଖିଦେବା। ଯେମିତି ଆମେ ଶାଢ଼ୀରେ କୁଞ୍ଚ କରନ୍ତି କିମ୍ବା ଆମର କରଞ୍ଜି ତିଆରି କରନ୍ତି, ସେମିତି ଆମେ ଗୋଟେ ପଟୁ ଏମିତି ଯୋଡ଼ି ଯୋଡ଼ି ଚାଲିବା। ଆପଣମାନେ ଦେଖନ୍ତୁ, ଧ୍ୟାନରେ ଦେଖନ୍ତୁ, ପ୍ଲେଟ୍ସକୁ ଏମିତି ଯୋଡ଼ି ଯୋଡ଼ିକା ଚାଲିବା, ବାସ୍ ଏମିତି ପ୍ଲେଟ୍ସ ପକେଇ ପକେଇ ଚାଲିବା। ଆଉ ଯେଉଁ ଗୋଟେ ପଟେ ବାକି ବଞ୍ଚିଯିବ ଯେଉଁ ମଇଦାର ଲେୟର୍ଟା, ଷ୍ଟଫିଙ୍ଗକୁ ଟିକେ ଦବେଇକି ଆର ପଟେ ଏମିତି ଆମେ ସିଲ୍ କରିଦେବା କିମ୍ବା ଯୋଡ଼ିଦେବା। କୌଣସି ପାଣି ଲଗେଇବା ଦରକାର ନାହିଁ, କିଛି ଲଗେଇବା ଦରକାର ନାହିଁ, ଖାଲି ଏମିତି ହାତରେ ଚିପି ଦିଅନ୍ତୁ। ତ ଦେଖିପାରୁଥିବେ ତିଆରି ହେଇଗଲା। ସେପଟେ ମୁଁ ଷ୍ଟିମର୍ ବସେଇ ଦେଇଥିଲି, ତ ଷ୍ଟିମର୍ରେ ଏବେ ମୁଁ ଜାଲି ରଖିକି କ'ଣ କରିବି, ଏଥିରେ ଟିକେ ଗୋଟେ ଛୋଟ ଚାମଚ ନୁହେଁ ମାନେ ଅଧ ଛୋଟ ଚାମଚ ତେଲ ଦେଇକି ତାକୁ ଟିକେ ଏମିତି ଗ୍ରୀସ୍ କରିଦେବା, ଯାହାଦ୍ୱାରା ଆମର ଷ୍ଟିମର୍ରେ ଆମର ଲାଗିବନି। ଆପଣମାନେ ଚାହିଁଲେ ଏଠି ଗୋଟେ ସୂତା କପଡ଼ା ବି ପକେଇ ପାରିବେ, ନହେଲେ କଦଳୀ ପତ୍ର ବି ପକେଇ ପାରିବେ, ତାହେଲେ ଆଉ ତେଲ ଲଗେଇବାକୁ ପଡ଼ିବନି। କିଛି ଆମେ ଅଳ୍ପ ଅଳ୍ପ ମୋମୋସ୍ ଆକୁ ଷ୍ଟିମ୍ କରିବା, ମୁଁ ଏକକାଳୀନ ବେଶୀ କେବେ କରେନି। ତ ଏମିତି ଆମେ ଅଳ୍ପ ଦେଇକି
ତା ଉପରେ ହାଲକା ବଟର ଲଗେଇଦେବା। ଆପଣମାନେ ଧ୍ୟାନ ଦେଇଥିବେ, ଆମେ ମଇଦା ଦଳିଲା ବେଳେ ଲୁଣ ପକେଇ ନଥିଲେ, ତ ହାଲକା ବଟର ଲଗେଇଦେଲେ ଏଇଟା ସଫ୍ଟ ବି ହେବ ଆଉ ସ୍ୱାଦ ବି ବହୁତ ବଢ଼ିଯିବ। ଷ୍ଟିମ୍ ଜମା ଆପଣମାନେ 5 ମିନିଟ୍ କରିବେ, 5 ମିନିଟ୍ରୁ ବେଶୀ ଷ୍ଟିମ୍ ହେବନି। ଆଉ ଗୋଟେ କଥା ଧ୍ୟାନ ରଖିବେ, ମିଡିୟମ୍ରୁ ହାଇ ଫ୍ଲେମ୍ରେ ହିଁ ଆମକୁ ଷ୍ଟିମ୍ କରିବାର ଅଛି। ସେପଟେ ଷ୍ଟିମ୍ ହେଉଛି, ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ସେପ୍ ଦେଖାଉଛି, ଦେଖନ୍ତୁ କରଞ୍ଜି ଭଳିଆ ଆମେ କରିକି ଏମିତି ବା ମାନେ ତାକୁ ଆମେ ଯୋଡ଼ିଦେବା। ଆଉ ଗୋଟେ ଯେଉଁ ସେପ୍ ବତାଉଛି, ଯେମିତି ଆମେ କରଞ୍ଜି ବନାନ୍ତି କିମ୍ବା ଆପଣମାନେ ଆଜିକାଲି ଗୁଜିଆ ନାଁ ବି ଶୁଣିଥିବେ, ସେଇଭଳି ଭାବରେ ହିଁ ଆମକୁ ଏମିତି ଆକୁ ଫୋଲ୍ଡ କରିକି କରିବାର ଅଛି। ଏଇଭଳି ଭାବରେ ଦେଖନ୍ତୁ, ବାସ୍ ହେଇଗଲା ନା। କିଛି ଡିଜାଇନ୍ ମୁଁ କହିଦେଲି, ଆଉ ବାକି କିଛି ଡିଜାଇନ୍ ଆଉ କେବେ ମୁଁ ଅଟା ମୋମୋସ୍ ନେଇକି ଆସିଲେ ଆପଣମାନଙ୍କ ସାଙ୍ଗରେ ସିଓର ସେୟାର କରିବି। 5 ମିନିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ମୋମୋସ୍ ଆମର କେତେ ବଢ଼ିଆ ସିଝି ଯାଇଛି। ଉପରେ ହାଲକା ବଟର ଲଗେଇବାଟା ଟୋଟାଲି ଅପ୍ସନାଲ, କାହିଁକି ନା ଅଲରେଡ଼ି ହେଇଯାଇଛି। ଆପଣମାନେ ବିନା ବଟର ଲଗେଇକି ବି ଆକୁ ଷ୍ଟିମ୍ କରିପାରିବେ, କିନ୍ତୁ ଧ୍ୟାନ ରଖିବେ 5 ମିନିଟ୍ରୁ ଅଧିକା ଷ୍ଟିମ୍ କରିବେନି, ବରଂ 4 ମିନିଟ୍ କଲେ ବି ଚଳିଯିବ। ଯେତେ ବେଶୀ ଷ୍ଟିମ୍ କରିବେ ଆପଣଙ୍କର ମୋମୋସ୍ ସେତେ ମାନେ ରବର ଭଳିଆ ଟାଣ ଲାଗିବ, କିନ୍ତୁ ଯେତେ କମ୍ ଷ୍ଟିମ୍ କରିବେ ଆପଣଙ୍କ ମୋମୋସ୍ ସେତେ ସଫ୍ଟ ହେବ। ତ ଗୋଟେ ତ ହେଇଗଲା, ଏବେ ଆମେ ଆଉ ଗୋଟେ ଫରି ବି ଏମିତି ବସେଇଦେବା, ଧୀରେ ଧୀରେ ସବୁ ମୋମୋ ସେମିତି ବନେଇ ନେବା। ୟା ଉପରେ ବି ଟିକେ ଏମିତି ମୁଁ ବଟର ଲଗେଇ ଦେଉଛି, ମୋତେ ଆକ୍ଚୁଆଲି ବଟର ଫ୍ଲେଭର ବହୁତ ଭଲ ଲାଗେ, ମୁଁ ସେଇଥିପାଇଁ ଏମିତି ଲଗାଏ। ଏ ଭାରିଟା ବି ହେଇଯାଇଛି। ଚଟନିର ରେସିପି ମୁଁ ଆଗରୁ ସେୟାର କରିସାରିଛି, ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ ବକ୍ସ ଆଉ ଆଇ ବଟନ୍ରେ ମିଳିଯିବ। 2ଟା ଡିଜାଇନ୍ର ମୋମୋସ୍ ତିଆରି ହେଇଯାଇଛି, ଆଉ ଆପଣମାନଙ୍କୁ ଦେଖିକି ପୁରା ମାର୍କେଟ ପରିକା ଲାଗୁଛି ନା। ତ ଆପଣମାନେ ବି ବନାନ୍ତୁ, ଆପଣମାନଙ୍କ ଘରେ ସମସ୍ତେ କ'ଣ କହିଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ରେ ନିଶ୍ଚିତ ଜଣାଇବେ। ନୂଆ ରେସିପି ସାଙ୍ଗରେ ବହୁତ ଜଲ୍ଦି ପୁଣି ଦେଖା ହେବ। ରହୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରିବେ।